ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ବିମାନ, ଆଉ ନିକଟରେ ଅତି ନିରୁପାୟ ହୋଇ ଛିଡ଼ା ହୋଇ ଦେଖୁଛନ୍ତି ଗ୍ରାମବାସୀମାନେ। ବିମାନ ତ ନଷ୍ଟ ହେଲା, ହେଲେ ଏଥିରେ ଲାଗିଥିବା ଲାଲ ରଙ୍ଗ ଦେଖି ଲୋକେ କିନ୍ତୁ ଛାନିଆ। ଆଜି ତେଲେଙ୍ଗାନାର ନାଲଗୁଣ୍ଡା ଜିଲ୍ଲା ପୋଡ଼ାଭରା ପଞ୍ଚାୟତର ତୁଙ୍ଗାତୁର୍ଥି ଗ୍ରାମର ଆକାଶକୁ ଚିରି ମୁକ୍ତ ଭାବେ ଘୁରି ବୁଲୁଥିଲା ଏହି ବିମାନଟି। ସବୁକିଛି ଠିକ୍ଠାକ୍ ଥିବାବେଳେ ପ୍ରାୟ ଦିନ 11:30ରେ ହଠାତ୍ ଶୁଭାଯାଇଥିଲା ଏକ ପ୍ରଚଣ୍ଡ ଶବ୍ଦ। କେହି କିଛି ବୁଝିବା ଆଗରୁ ଆଖି ସାମ୍ନାରେ ପଡ଼ିଥିଲା ଖଣ୍ଡବିଖଣ୍ଡିତ ବିମାନ। ଏ ନେଇ ଗ୍ରାମବାସୀମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ, ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନଟି ହାଇଦ୍ରାବାଦସ୍ଥିତ ଫ୍ଲାଇଟେକ୍ ଆଭିଏସନ୍ ଏକାଡେମୀର, ତେବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ମାର୍ଚେଲାଠାରୁ ଏହି 2 ସିଟ୍ ବିଶିଷ୍ଟ ମିନି ଚୋପାର ଉଡ଼ାଣ ଭରିଥିଲା, ଆଉ ତେଲେଙ୍ଗାନାର ନାଲଗୁଣ୍ଡାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳା ପାଇଲଟଙ୍କ ସହ ଜଣେ ସହପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ ନାଲଗୁଣ୍ଡା ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ବିଶାଖପାଟନାରୁ ଯଶବନ୍ତ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।